ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ କେମିତି ଚେରମୂଳିର ଔଷଧ ଆଜି ଆମେ ପ୍ରସ୍ତୁତ କରି ଲୋକଙ୍କର ସେବାରେ ଆମେ ଲଗାଉଛୁ। ଏଇଟା ହେଲା ଆଜ୍ଞା ଶତାବରୀ ଚୂର୍ଣ୍ଣ। ଦେଖନ୍ତୁ, କେମିତି ଜଙ୍ଗଲରୁ ହାଣି ଆମେ ଚୂର୍ଣ୍ଣ କରି ଦେଉଛୁ ଲୋକଙ୍କୁ। ଲୋକମାନେ ସମସ୍ତେ ଭଲ ହେଉଛନ୍ତି। ଏଇଟା ହେଲା ଶତାବରୀ। ଆମ ଆଦିବାସୀ ଭାଷାରେ ଏହାକୁ ବଠାବଡ଼ି କହିବେ ଆଉ ଏଟାକୁ ଶତାବରୀ କହିବେ। ଏଇଟାକୁ ଜଙ୍ଗଲରୁ ଆଣି ଆମେ ଚୂର୍ଣ୍ଣ କରି ଲୋକଙ୍କୁ ଦେଉଛୁ। ଖାଉଛନ୍ତି ଲୋକମାନେ, ଭଲ ହେଉଛନ୍ତି। ଏଇଟା ଆଜ୍ଞା ସବୁ ପ୍ରକାର ଔଷଧରେ କାମ ଦେବ। ଏଇଟା ହେଲା ଅଖାଳ ବିନ୍ଦୁ। ଏଇଟା ହେଲା ଅଖାଳ ବିନ୍ଦୁ ଚୂର୍ଣ୍ଣ। ଏଇଟା ହେଲା ଅଖାଳ ବିନ୍ଦୁ ଚୂର୍ଣ୍ଣ। ଏ ଅଖାଳ ବିନ୍ଦୁ ଚୂର୍ଣ୍ଣକୁ ପେଟ ବଥା, ଜୀର୍ଣ୍ଣ, ଅଜୀର୍ଣ୍ଣ, ଅରୁଚି, ଗ୍ୟାଷ୍ଟ୍ରିକ୍ରେ କାମ ଦେବ। ଏଇଟା ହେଲା ଅରକ ଫୁଲ ଚୂର୍ଣ୍ଣ କରି ରଖାହେଇଛି। ଏଇଟା ଅରକ ଫୁଲ ଚୂର୍ଣ୍ଣ। ଏଇ ଅରକ ଫୁଲ ଚୂର୍ଣ୍ଣରେ ଗୋଲମରିଚ, ଅରକ ଫୁଲ ମିଶିଛି ଏଇଠି। ଏଇ ଅରକ ଫୁଲ, ଗୋଲମରିଚ ମିଶିବା ଚୂର୍ଣ୍ଣକୁ ଖାଇଲେ କାଶ, ଶ୍ୱାସ କାଶ, କାଶ ରୋଗ ଭଲ ହେବ। ସର୍ଦ୍ଦି, କାଶ, ଜ୍ୱର କମିଯିବ। ଏଇଟା ହେଲା ଆଜ୍ଞା ପାତାଳ ଗରୁଡ଼। ଏଇଟା ପାତାଳ ଗରୁଡ଼ ଚୂର୍ଣ୍ଣ, ଦେଖିପାରୁଥିବେ। ଏଇଟା ହେଲା ପାତାଳ ଗରୁଡ଼ ଚୂର୍ଣ୍ଣ। ଏଇଟା ବି ପେଟ ବଥା, ହୋମ, ପିତ୍ତ, କଫ, ବାତ, ଆଣ୍ଠୁଗଣ୍ଠିରେ କାମ ଦେବ। ଆପଣମାନେ ମୋତେ କଣ୍ଟାକ୍ଟ କରି ଆପଣଙ୍କର ଦୁଃଖ ସମସ୍ୟା କହିପାରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8260419732। ଗାଁ ହେଲା ମୁଣ୍ଡାପଦର, ବ୍ଲକ ହେଲା ଜରିଗାଁ, ଜିଲ୍ଲା ନବରଙ୍ଗପୁର। ଆମର ଥାନା ହେଲା ଡାବୁଗାଁ, ବଟେମରା ପଞ୍ଚାୟତ। ମୁଁ ମା ତାରିଣୀଙ୍କର ଭକ୍ତ। ମୋର ମାଆଙ୍କର ମନ୍ଦିର ଅଛି। ଆପଣମାନେ ମୋତେ କଣ୍ଟାକ୍ଟ କରି ଡାଇରେକ୍ଟ ମୋତେ ଆପଣଙ୍କର ଦୁଃଖ ସୁଖ ଜଣାଇ ପାରିବେ। ମୋତେ ହ୍ୱାଟ୍ସଆପ୍ରେ ବି ହ୍ୱାଟ୍ସଆପ୍ କରି କହିପାରିବେ କିମ୍ବା ମୋ ଭିଡ଼ିଓକୁ ଦେଖି, ମୋ ଚ୍ୟାନେଲ୍ର ନାଁ ହେଲା ଧୁର୍ଜନ ମ୍ୟୁଜିକ୍ ଅଫିସିଆଲ୍। ଏଇ ଚ୍ୟାନେଲ୍କୁ ଦେଖିକି ଆପଣମାନେ ସେୟାର କର, କମେଣ୍ଟ କରନ୍ତୁ। ସେୟାର କମେଣ୍ଟରେ ବି ଆପଣଙ୍କର ଦୁଃଖ ସୁଖ ଜଣାଇ ପାରିବେ। ଏଇ ଯେଉଁ ଚେରିମୂଲି ଆମର ପୂର୍ବ ପୂର୍ବ ଥାନୁ ଚାଲୁଅଛି ଏଇ ଚେରିମୂଲି, ତ ମୋତେ ଆପଣଙ୍କର ସମସ୍ୟା ଜଣାଇ ପାରିବେ। ଦେଖନ୍ତୁ, ଏଇଟା ହେଲା ହରିଡ଼ା। ଏଇଟା ହେଲା ହରିଡ଼ା। ଏ ହରିଡ଼ାକୁ ଚୂର୍ଣ୍ଣ କରାଯିବ। ଏଇଠି ମିଶିବ ହରିଡ଼ା, ବେଡ଼ା, ଅଁଳା, ତିନି ପ୍ରକାର ଏଇଠି ମିଶିକିନା ଏଇଟା ଚୂର୍ଣ୍ଣ କରି ଆମେ ଲୋକଙ୍କର ସେବାରେ ଲଗାଇବୁ। ଆଉ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଏଇଟା ହେଲା ଜଙ୍ଗଲରୁ ଆଣିକି ଏଇ ତାର ଚେର, ଏଇ ଚେରିମୂଲି। ଏଇଟା ଏଇ ଚେରର ନାଁ ହେଲା, ଆମର ଆଦିବାସୀ ନାଁରେ ୟାକୁ ଗଉଡ଼ ଦେଓବାଡ଼ନି ଖାନ୍ଦା ବୋଲି କହିବେ। ଦେଓବାଡ଼ନି କାନ୍ଦା। ଯେମିତିକି ଆମର ଉଆଁସ ପର୍ବରେ ଆମର ରୀତି ରିବାଜ ଅଛି। ଉଆଁସ ପର୍ବରେ ସମସ୍ତଙ୍କର ଘରରେ, ଘର ଅଗଣାରେ ତାଙ୍କୁ କୋଚାଯାଏ, ତାର ଢାଳକୁ କୋଚାଯାଏ। ତାର ଚେର ଆଜ୍ଞା ଏଇଟା। ଏଇ ଚେରର ବହୁତ ପରିମାଣରେ ଆଣ୍ଟିବାୟୋଟିକ୍, ଆଣ୍ଟି ଏସିଡ଼ ଅଛି। ଏ ଚେରକୁ ସିଝେଇକି ଖାଇଲେ ବାତ, ପିତ୍ତ, କଫ ଶାନ୍ତି ହେବ। ହୋମ, କଫ, ଆଣ୍ଠୁଗଣ୍ଠି ଭଲ ହେବ ଏଇ ଚେର। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଏଇ ଯେଉଁ କଣ୍ଟା କଣ୍ଟା ଗଛ। ଆପଣ ଦେଖୁଥିବେ ଏଇ ଯେଉଁ କଣ୍ଟା କଣ୍ଟା ଗଛ। ଏଇ ଯେଉଁ କଣ୍ଟା କଣ୍ଟା ଗଛ, ଏଇଟା ହେଉଛି ମହାକାଲ ମହାଦୁଦଲି ଗଛ। ଏଇଟା ମହାଦୁଦୁଲି ଗଛ। ମାନେ ଯେଉଁ ମାଆମାନଙ୍କୁ, ଯେଉଁ ପ୍ରସବ ପ୍ରସୂତି ମାଆ ମାନେ ଯଦି କ୍ଷୀର ନ ବାହାରିଲେ, ଏଇଟା କ୍ଷୀର ହେବା ପାଇଁ ମୁଁ ଲୋକଙ୍କୁ ଦେଉଛି। ଖାଉଛନ୍ତି ସମସ୍ତେ, ଭଲ ହେଉଛନ୍ତି। ଦେଖନ୍ତୁ, କେମିତି କ୍ଷୀର ବାହାରି ପଡ଼ୁଛି। ଦେଖନ୍ତୁ, ଦେଖନ୍ତୁ କେମିତି କ୍ଷୀର ବାହାରି ପଡ଼ୁଛି। ଏଇଟା କ୍ଷୀର, ଯେଉଁ ମା ଭଉଣୀମାନଙ୍କୁ କ୍ଷୀର ନ ବାହାରିଲେ, ଏଇଟା ଖାଇଲେ କ୍ଷୀର ବାହାରି ପଡ଼ିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ହେଲା ମହାଦୁଦୁଲି। ମାନେ ଛୁଆ ଜନ୍ମ କଲା ମାଆମାନଙ୍କୁ ଯଦି କ୍ଷୀର ନ ବାହାରିଲେ, ଏଇ ମହା ଦୁଦୁଲି ଗଛର ରସକୁ ଖାଇଲେ ଦୁଧ ଆପେ ଆପେ ସଂଗ୍ରହ କରି ପ୍ରଚୁର ପରିମାଣରେ ଦୁଧ ବାହାରିଥାଏ, କ୍ଷୀର ବାହାରିଥାଏ। ଏଇଟା ହେଲା ମହାଦୁଦୁଲି ଗଛ। ଏଇଟା ଆମ ଆୟୁର୍ବେଦିକ ବହୁତ ଔଷଧ କାମ ଦେଉଛି। ବନ୍ଧୁ, ଦେଖିନେବେ, ଏଇ ପତ୍ର ହେଉଛି ପୋଦିନା ପତ୍ର। ଏଇ ପୋଦିନା ପତ୍ରକୁ ଖାଇଲେ ସକାଳ ସକାଳ ଗୋଟେ 2 3ଟା ପତ୍ର ଆଉ ସଞ୍ଜରେ ଗୋଟେ 2 3ଟା ପତ୍ର ପ୍ରତିଦିନ ଖାଇଲେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହୁଏ। ଏଇଟାକୁ ପୋଦିନା ପତ୍ର କୁହାଯାଏ। ଏଇଟାକୁ ପୋଦିନା ପତ୍ର କୁହାଯାଏ। ଏଇଟା ପୋଦିନା ପତ୍ର। ଦେଖନ୍ତୁ, ଶୁଙ୍ଘିଲେ ବି ବହୁତ ବାସ୍ନା, ବଢ଼ିଆ ବାସ୍ନା। ଦେଖିବାକୁ ତୁଳସୀ ପତ୍ର ସେମ୍, କିନ୍ତୁ ତୁଳସୀ ପତ୍ର ନୁହଁ ଏଇଟା। ଏଇଟା ହେଉଛି ପୋଦିନା ପତ୍ର। ଆମର ଆମ ଘର ବାଡ଼ି ଅଗଣାରେ ଆମେ ଲଗାଇଛୁ। ଏଇଟା ଲୋକଙ୍କର ସେବାରେ ମୁଁ ଦେଉଛି। ଲୋକମାନେ ଖାଉଛନ୍ତି, ଗ୍ୟାଷ୍ଟ୍ରିକ୍ ରୋଗ ଭଲ ହେଉଛି।